नमस्कार अमर ओडिसा को स्वागत करछु ममिया वर्तमान संपूर्ण खबर देसी वैक्सीन जाइडर काडिला टीकार ट्रायल प्राय संपूर्ण होइछि आ किछि मास भितर पिला को कोरोना टीका दबा आरंभ होइ परे ए सूचना देछन्दि कोविड वाटिंग ग्रुप रो चेयरमैन डॉक्टर एनके अरोरा से कहछन जे जाइडस काडिला कोरोना टीकार ट्रायल प्राय संपूर्ण होइ सारछि ए टीका को जुलाई शेष बा अगस्त 12 रो 18 वर्ष पिला को दिया जिबा आरंभ होइ परे तेबे देश रे 18 वर्ष रु अधिक वयस्क को कोरोना टीका दिया जाउछि तृतीय लहर पूर्व सरकार अधिक और अधिक संख्या लोक को टीका देवा को चाहती किंतु टीकार उपलब्ध उपर यह निर्भर करछि जाइडस काडिला ट्रायल फलाफल ठीक आसीरे या को शीघ्र मंजूरी मिली कले ए टीका जोगान नै आश्वस्ति मिलिबो गत 18 तारीख खबर आसीथरा जे जाइडस काडिला आगामी 7 रु 10 दिन भितर निजर कोरोना टीका जाइकोब डी रो जरूरीकालीन व्यवहार को मंजूरी पर आवेदन करिपे एवं भारत तीनोटी कोरोना टीका को जरूरीकालीन व्यवहार पर अनुमति मिली कोविशील्ड कोवैक्सीन और स्पुटनिक भी सामिल अच्छी तृतीय लहर पिला कोरोना अधिक प्रभाव देखा मिलपे एमती अगस्ट में 12-18 वर्ष वयस्क पिला जाइडस काडिलार कोरोना टीका दिगले आश्वस्ति मिल आपको कही रखु जाइडस काडिलार यह टीका विश्वर अगर टीकाठू अलग अधिकांश टीका दुईट डोज दि जाऊ जाइकोब डी टीका को तीनोटी डोज नेबा को पड़ो कोविड वर्किंग ग्रुप चेयरमैन एनके अरोरा कोरोना तृतीय लहर बाबद कहते आम पाखे लोक टीका देवा 6-8 मास समय अच्छी आगामी दिन में देश में दिन को एक को टीका देवा लक्ष्य रखी कमुच्छ संक्रमण पॉजिटिव स्थिर अवस्था बढ़ाऊ चिंता एवढी परिस्थितर जून 30 पर कौन निष्पत्ति ने सरकार काटेगोरी बी जिले में बलवत्त रहिबो कि कटकणा विशेषज्ञ कहिले आमको कोरोना सहित रहिबाकु पड़िबो तेणु कटकणा कोहळ करी जीवन जीवाकु सहज करा जाउ सेबडे राज्यर टीकाकरण पई 75-25 अनुपात नहे बरं 95-5 अनुपात रे टीका दपे केन्द्र को चिठी लिखिछंती स्वास्थ्य विभाग राज्य में कोरोना संक्रमण प्रायतः स्थिरावस्था केबे टेस्ट पॉजिटिविटी रिपोर्ट 5% ऊपर केतेबेले तले सप्ताहे धरी राज्य में लागी रही एभली स्थिति खोर्धा पुरी जाजपुर को हाईरिक्स जिला भाव चिह्नट कर स्वास्थ्य विभाग एवं मॉडरेट रिस्क कैटेगरी रही नयागढ़ कटक बालेश्वर भद्रक बौद्ध मयूरभंज जगत सिंहपुर रायगढ़ मलकानगिरि केन्दुझर और केन्द्रापड़ा एभली स्थिति में जून 30 पर कौन हेबो राज्य में पूर्व भली लॉकडाउन कटकणा रहिबो ना अनलॉक हेबो स्वास्थ्य विशेषज्ञ सूर्य चौधरी कहवा कथा कोरोना ग्राफ तलमुहा थिले एबे भी दैनिक संक्रमण 3000 पर रहुछि तेणु साप्ताहिक सटडाउन सह नाइट कर्फ्यू जारी रखा पड़ो आउ स्वास्थ्य विशेषज्ञ नीरज मिश्र कहवा है गोष्ठी संक्रमण व्यापक हो संख्या कमिबारे विलंब हो जुलाई 1 पर कटकणा कोहल करने को पड़ कारण आमको भाइरस सहित रहा पड़ नियम अनुजाई टीपीआर 5% तलकू न कटकणा हटावा कथ नुहे हेले जीविका कथा आसुची तेणु कटकणा कोहल करने को पड़ सरकार डबल मास्क को बाध्यतामूलक करंतु एवं टीकाकरण को त्वरान्वित करंतु गवर्नमेंट जदि बाइंडिंग कर दे डबल मास्क गोटे नुहे डबल मास्क निश्चय पिंधे ताकू ल कर दबो तापर पेनाल्टी दबो तापर माने हेवी रेस्ट्रिक्शन कर दे खाली जदि मास्क पिंधे तार रेस्ट्रिक्शन ताको हम किछि हटेई परियो हमर इकोनॉमिक एक्टिविटी स्टार्ट हो दरकार अधिकांश दुकान बंद अछि जदिओ तलमुहा ग्राफ अच्छी एवं 3000 प्लस संक्रमण डेली रोचे तेणु यार मुख्य कारण हूँ जो प्रथम किसी घंटा कोहल छाड़े और अमानिया लोक जो डेल्टा प्लस एवं आतंक रही से जिनको आखि आगे रखी तो लॉकडाउन को आज किसी दिन बढ़ेगा पड़ो और कह आमको वीकेंड शटडाउन कि नाइट कर्फ्यू निहाती भाव जारी करपटे समस्त टीकाकरण फुल दम लग पड़ती राज्य सरकार आउ एबे 95-5 अनुपात टीका जोगाई देवा को केन्द्र निकट में दाबी रखी राज्य स्वास्थ्य विभाग टीका गाइडलाइन में परिवर्तन पर केन्द्र स्वास्थ्य सचिव को अवगत कराई अतिरिक्त मुख्य शासन सचिव प्रदीप्त महापात्र परिवर्तित गाइडलाइन अनुसार राज्य को 75 और घर हस्पिटाल 25 अनुपात टीका कंपानी ठू कि ए मध्य 7 घर हस्पिटाल उत्पादनकारी कंपानी ठू कोविड टीका पाई सारी ओडिशार लोकसंख्या अनुसार हॉस्पिटल संख्या बहुत कम एवं यह राज्य स्वास्थ्य क्षेत्र में मात्र 5% तेणु आशंका करा जे परिवर्तित गाइडलाइन अनुसार राज्य तार 25% टीका हर तेणु टीका 75-25 अनुपात बदल राज्य को 95 और घर हस्पिटाल 5 अनुपात टीका देवा दावी कर स्वास्थ्य मंत्री नवकिशोर दास सतोटी घर हस्पिटाल
କମ୍ପାନୀ ଠାରୁ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟିବ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ତା'ର 25% ଟିକା ଅନୁଦାନ ହରାଇବ। 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟିକା ହରାଇବା କଥା ସେ ପୁଣି ଫେରିପାରିବ। ଭାରତରେ ଦିଆଯାଉଥିବା ଟିକା ଡେଲ୍ଟା ପ୍ଲସ୍ ବିରୋଧରେ କାମ କରୁଛି। ଡେଲ୍ଟା ପ୍ଲସ୍ ଭୂତାଣୁକୁ ସିଙ୍ଗିଲ୍ ଡୋଜ୍ 33% ସୁରକ୍ଷା କରିବ ଏବଂ ଡବଲ୍ ଡୋଜ୍ 60% କାଟୁ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ଦୁଇ ଦିନର ସପ୍ତାହ ସଟ୍ଡାଉନ୍ ପରେ ଖୋଲିଲା ମାର୍କେଟ, ଆଜିଠୁ ପୁଣି ଲାଗୁ ହୋଇଛି ଲକ୍ଡାଉନ୍ କଟକଣା। ତେବେ ଲକ୍ଡାଉନ୍ ଅବଧି ସାମାନ୍ୟ କୋହଳ କରାଯାଇଛି। ଉପକୂଳ 13 ଜିଲ୍ଲାରେ ଦିନ ଗୋଟାଏ ଯେ ଖୋଲା ରହିବ ଦୋକାନ ବଜାର, ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। କୋଭିଡ୍ ନିୟମ ଉଲ୍ଲଙ୍ଘନ କଲେ ଉଭୟ ଗ୍ରାହକ ଦୋକାନୀଙ୍କଠାରୁ ଆଦାୟ କରାଯିବ ଜରିମାନା। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, ଅମାନ୍ୟକୁ କରାଯାଉଛି ଫାଇନ୍। ଦୁଇ ଦିନର ସଟ୍ଡାଉନ୍ ପରେ ପୁଣି ହାଟ ବଜାର ଖୋଲିଛି। ସକାଳୁ ସକାଳୁ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ାଇଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ସବୁଠୁ ବଡ଼ କଥା ରହୁଛି, ଗତକାଲି ଆମେ ଯେମିତି ଦେଖୁଥିଲେ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇଥିଲେ, ଲୋକଙ୍କୁ ସଚେତନ କରାଯାଉଥିଲା, ଆଜି ଦୋକାନ ବଜାର ଖୋଲିଛି, ସଟ୍ଡାଉନ୍ ସରିଛି, ସପ୍ତାହ ସଟ୍ଡାଉନ୍ ଦୋକାନ ବଜାର ଖୋଲିଛି, ଆପଣ କେଉଁଠି ଅଛନ୍ତି, ଚିତ୍ର କ'ଣ ରହିଛି? ଦେଖନ୍ତୁ ଅମିୟ, ଆମେ ଏବେ ଅଛୁ କଳାଶୁଣୀ ହାଟରେ, ଯଦିଓ ଆଜି ସାପ୍ତାହିକ ହାଟ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ବିଶେଷ କରି ଯଦି ଆମେ କହିବା ଏବେ ଦ୍ୱିତୀୟ ଲହରୀର ସଂକ୍ରମଣ ହାର କମିଛି, ତେବେ ତୃତୀୟ ଲହରର ଭୟ ମଧ୍ୟ ଧୀରେ ଧୀରେ ଦେଖିବାକୁ ପଡ଼ିଲାଣି। ତେଣୁ ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଗତକାଲି ଆମେ ଚିତ୍ର ଦେଖାଇଥିଲେ ଯେ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି, ପାଟ୍ରୋଲିଂ କରି ବିଶେଷ କରି ଭୁବନେଶ୍ୱର ସବୁ ଅଞ୍ଚଳରେ ଲୋକମାନଙ୍କୁ ଅବଗତ କରାଯାଉଛି ଯେ ଏବେଠାରୁ ସଜାଗ ରହିଲେ ହୁଏତ ତୃତୀୟ ଲହରକୁ ଆମେ ହରାଇ ପାରିବା। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଲୋକମାନେ ହାଟ ବଜାରକୁ ଆସନ୍ତି ସେମାନେ କେତେ ସଚେତନ ଅଛନ୍ତି ତାହାର ଏ ହେଉଛି ନଗ୍ନଚିତ। ବିଶେଷ କରି ଯେହେତୁ ଦୁଇ ଦିନ ସଟ୍ଡାଉନ୍ ଥିଲା, ପୁଣି ଥରେ ସଟ୍ଡାଉନ୍ ଆଜିଠାରୁ ଲକ୍ଡାଉନ୍ ଆରମ୍ଭ ହୋଇଛି, ହାଟ ବଜାର ଖୋଲିଛି ଏବଂ ହାଟ ବଜାର ଖୋଲିଲା ପରେ ଲୋକମାନେ କେତେ ସଚେତନ ହୋଇ ପଦାକୁ ବାହାରିଛନ୍ତି ତାହାର ଚିତ୍ର, ଯେଉଁମାନେ ଅଛନ୍ତି ବ୍ୟବସାୟ ଅଛନ୍ତି ଆପଣ ଦେଖୁଥିବେ ବିନା ମାସ୍କ ଅଛନ୍ତି, ତେଣୁ ଲୋକମାନେ କେବେ ସୁଧୁରିବେ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଆପଣ ହାଟରେ ଆସୁଛନ୍ତି, ବେପାର କରୁଛନ୍ତି, ମାସ୍କ କାହିଁ ପିନ୍ଧୁନଥିଲେ? ନିହାତି ଭାବରେ ଯଦି ଆମେ କହିବା ହାଟ ବଜାରରେ ଯେହେତୁ ଗହଳି ଲାଗୁଛି, ଯେଉଁମାନେ ହାଟକୁ ଆସନ୍ତି ବ୍ୟବସାୟ କଥା କୁହନ୍ତୁ କିମ୍ବା ଗ୍ରାହକ, ଯଦି ସମସ୍ତେ ସଚେତନ ହେବେ ହୁଏତ ଦ୍ୱିତୀୟ ଲହର ଯେତେ ସଂକ୍ରମଣ ହାର କମିଛି ଆହୁରି କମିପାରିବ। ପୁରା ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ କଳାଶୁଣୀ ହାଟର, ବିଶେଷ କରି ଲୋକମାନେ ଯେଉଁମାନେ ହାଟକୁ ଆସନ୍ତି, ଯେଉଁମାନେ ଦୁଇ ଦିନ ସଟ୍ଡାଉନ୍ ପରେ ପଦାକୁ ବାହାରିଛନ୍ତି, ଯଦିଓ ସଂକ୍ରମଣ କମୁଛି ତଥାପି ଏଭଳି କ୍ଷେତ୍ରରେ ଯଦି ଲୋକମାନେ ସଚେତନ ନ ହେବେ ତେବେ ତୃତୀୟ ଲହର ଦେଖୁଥିଲେ। କିନ୍ତୁ ଏକଥା ମଧ୍ୟ ଆମେ ଭୁଲିବାନି, ରାଜ୍ୟରେ ସଂକ୍ରମଣ କମୁଛି କିନ୍ତୁ ପଜିଟିଭ ସ୍ଥିରରୁ, ଯାହାକି ଗୋଟେ ଚିନ୍ତା ବଢ଼ୁଛି ନିଶ୍ଚିତ ଭାବରେ। ଖାସ କରି ଯଦି ଦେଖିବା ରାଜ୍ୟ କଥା ଯଦି ଆମେ ଆଲୋଚନା କରୁ, ସେଠି ଯାହା ଚିତ୍ର ରହୁଛି ରାଜଧାନୀ ଚିତ୍ର କିନ୍ତୁ ପୁରା ବିପରୀତ ରହୁଛି, ଅର୍ଥାତ୍ ରାଜଧାନୀ ଚିତ୍ର ବଦଳି ପାରୁନି, ପଜିଟିଭ ହାର ଅଧିକ ରହୁଛି। ଆଉ ଏ ଦୃଶ୍ୟ ଦେଖିଲା ପରେ ଆପଣ କ'ଣ କହିବେ? ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ହାର କମୁଛି କିନ୍ତୁ ରାଜଧାନୀରେ ସଂକ୍ରମଣ ହାର କମିବାର ନାଁ ଧରୁନି, କାହିଁକି ନା ରାଜଧାନୀବାସୀ ଏପର୍ଯ୍ୟନ୍ତ ବୋଧହୁଏ ସେତିକି ପରିମାଣରେ ସଚେତନ ହୋଇନାହାନ୍ତି ଯେଉଁଥିଫଳରେ ସଂକ୍ରମଣକୁ ଆମେ କମେଇ ପାରିବା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯଦି ରାଜଧାନୀବାସୀ କିମ୍ବା ଯେଉଁମାନଙ୍କୁ ଲଗାତାର ଭାବରେ ସଚେତନ କରାଯାଉଛି ସେମାନେ ଯଦି ନିଜେ ସଚେତନ ରହିବେ ପୁଣି ଥରେ ସଂକ୍ରମଣ ହାର ବଢ଼ିବ। ଏବଂ ପୁରା ଚିତ୍ର ଆମେ ଦେଖାଉଛେ, ହୁଏତ ସମସ୍ତେ ମାସ୍କ ପିନ୍ଧିଛନ୍ତି କିନ୍ତୁ ମାସ୍କ ସେମାନେ ନାକରେ ପିନ୍ଧିନାହାନ୍ତି, ନାକ ତଳେ ପିନ୍ଧିଛନ୍ତି। ଆଉ କିଛି ବ୍ୟବସାୟ ଅଛନ୍ତି କିମ୍ବା ଗ୍ରାହକ ଅଛନ୍ତି, ସେମାନେ ମଧ୍ୟ ବିନା ମାସ୍କରେ ହାଟକୁ ବାହାରିଛନ୍ତି। ତ ନିଜ ପ୍ରତି ବିପଦ ଅଛି,
চারিপাখ লোক প্রতি বিপদ অনু এটি আমি কই রক্ষা যে সচেতন হে না সে সচেতন হলে হুয়ে তো আগামী দিনের তৃতীয় লহর আসা পূর্ব আমি সচেতন হওয়া আগে হাটক আসলে আপনার মাস্ক কে পিন্ধি আজ্ঞা মাস্কটা মানে পিধি পিধি এবার পিধি জস্ট অসুবিধা না অসুবিধা মানে মতো অক্সিজেন ইয়ে মতো টিকি নিহতি ভাবে যে হাটক আসতে সে মাস্ক পিধা দেখো চিত্র দেখলে ওইকেন্ড সটডাউন পরে আজ আপনার যে দৃশ্য দেখ নিশ্চয় আমি এটা চিন্তাজনক কথা কইপার কারণ অনেক ব্যবসায়ী কথা কুহতু বা যে গ্রাহক কথা কুহতু সে নাক তলে মাস্ক রয়েছে যা কি গোটে চিন্তা বড়া কারণ বহুত বহুত ধন্যবাদ দীপক আপনার সমস্ত তথ্যপ্রাই রাজ্যের গত কিছুদিন হব স্থির রয়েছে পজিটিভ কেস এপটে যদি দেখা লকডাউন সটডাউন সপক্ষে রু না ব্যবসায়ী কি বিশেষজ্ঞ কিন্তু লোক বেফিকর মনোভাব সবুটি বড়ুচি চিন্তা বজার ঘাটের কোভিড আইন কু সঠিকভাবে অনুপালন করা যাওন দৃশ্য ঢেকানাড় হয়ে দৃশ্য মধ্যে পূর্ব দেখি এবে মধ্যে পজিটিভ কেসটি আশানুরূপ তলক খসি নথা সেটি মধ্যে পজিটিভ কেস রয়েছে দুই দিন সটডাউন সরিয়া পরে আজ সকাল বজার হাট খোলা রয়েছে দৃশ্য রয়েছে তেমনি নিশ্চিত ভাবে আমি কথা কহিপার যে ভুবনেশ্বর চিত্র পরে ঢেকানাড় দৃশ্য আপনার মধ্যে দেখুঁচ তবে অধিক আলোচনা করা ঢেকানাড় সিধাসলক যোড়ি মো সহযোগী আশিষ রঞ্জন শতপথী আশিষ আপনার কালি তো দৃশ্য দেখলে সপ্তাহ সটডাউন দৃশ্য আমি দেখি সারি ঢেকানাড় আজ অপডেট কোণ রয়েছে দৃশ্য কোণ রয়েছে লোক কে সচেতন পরিবা হাট বা মার্কেট স্থিতি কোণ রয়েছে নিশ্চিত ভাবে দেখুন আমি যদি কথা তবে দুই দিন শনিবার এবং রবিবার যেহেতু সটডাউন রয়েছে এবং সম্পূর্ণ বজার ঘাট যেত বন্ধ রয়েছে আজ পুঁজি বজার খোলার পরে যেত ব্যবসায়ী এবং খাউটি সমস্ত আজ বজার ঘাটক আসছেন এবং কিণা বিকা যদি কথা চালছে এবং স্থিতি স্বাভাবিক হয়েছে কিন্তু সবুঠার বড় কথা হচ্ছে যে বর্তমান আমি দেখুছে ঢেঙ্কানাল কেবল নুহে রাজ্যের অধিকাংশ জেলার বর্তমান যেহেতু কোভিড স্থিতিরে আশা অনুরূপক পরিবর্তন আসুনা সেই 3000 উপরে যদি কবে তবে গত কিছুদিন হল পজিটিভ কেস রয়েছে কিন্তু লোক মানকর সেই যে বেফিকর মনোভাব কথা আমি কোচে তাকে নিয়ে চিন্তা বড়ছি আপনার কিছু দেখাইবাকু চাহিবি চিত্র মধ্যে যে কিভাবে ভাবে যে বজার ঘাট রয়েছে সেটি দেখিপার ব্যবসায়ী মানে হুত বা খাউটি যেতবে বাহারকু বাহুত সে ভিতরে আমি বারম্বার যে কথা কুছে যে কোভিড আপ্রোপ্রিয়েট বিহেভিয়র রু না যেপা স্থিতির মধ্যে আশা অনুরূপক পরিবর্তন আসুনা আমি যেতবে কুছে যে জীবন জীবিকা কু প্রাধান্য দেবার আবশ্যকতা রয়েছে সেতবে আমি কোভিডর প্রতিটি গাইডলাইন কু সঠিক ভাবে অনুপালন করবার আবশ্যকতা মধ্যে রয়েছে যদি সঠিক ভাবে আমি কোভিড গাইডলাইন কু যদি ন মানবে তবে নিশ্চিত ভাবে পরিবর্তন আসব না কিন্তু এসব সত্ত্বে লোক ভিতরে রয়েছে বেফিকর মনোভাব রয়েছে যেহেতু অত্যাবশ্যক সামগ্রী সাত ঘন্টা খোলার সময় দিয়ে যাই সকাল ছটার দিন গোটায় পর্যন্ত লোক বজার ঘাটক আসুচার এবং জিনিস কিনা বিকা করছেন কিন্তু তা ভিতরে লোক ভিতরে সেভাবে যে রয়েছে কোভিড গাইডলাইন কু সে অনুপালন করুনা সেপাই চিন্তা বড়ছে আমি প্রতিক্রিয়া নেওয়া কিছু ব্যবসায়ী অনেক আজ্ঞা পরিবা বিকা যেতবে লোক আসুচার এবং আমি ব্যবসায়ী হিসাবে বিকুচে কিন্তু কোভিড গাইডলাইন কু মানু না স্যার মানু না কেন স্যার ইয়ে হল যে কথা হলে কথা কথা সমস্ত লগাই কথাটা কিন্তু কথাটা করার বাধ্য হচ্ছে এটি হচ্ছে কথা শুনুলে প্রতিক্রিয়া আমি যে মানে রয়েছেন ব্যবসায়ী রয়েছেন আর কিছু খাউটি এটি আমি তাঁর প্রতিক্রিয়া নেওয়া ভাই টিকি পচারি আপনার বজার ঘাটের মাস্ক কে পিধুনা খসে নিঃশ্বাস অপেক্ষা করছে মাস্ক বদলে রুমাল ব্যবহার করছে কিন্তু তাকে বি পিধুন রথ গড়া ফাইন কটা হল তাগিদ মধ্যে করাগলা চিত্র সুধুরি পাইলানি নিশ্চিত ভাবে দেখুন সবুলে আমি দেখুছে যে প্রশাসনিক অধিকারী মানে শেষে যেতবে কোভিড স্থিতির সেভাবে পরিবর্তন নহেলা বরিষ্ঠ প্রশাসনিক অধিকারী মানে ঢেঙ্কানাড়ে রাজরাস্তা ওহ্লাইলে এবং
ବ୍ୟବସାୟୀ ହୁଅନ୍ତୁ ଏବଂ ଜନସାଧାରଣ ସମସ୍ତଙ୍କୁ ମଧ୍ୟ କଡ଼ା ଭାବରେ ତାଗିଦ କରିଥିଲେ, ଫାଇନ୍ କାଟିଥିଲେ ଏବଂ ସଚେତନ ରଥ ଯେଉଁ କଥା ଆମେ କହୁଛେ ତାହା ମଧ୍ୟ ଗଢ଼ିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଯଦି ସହରରେ ସ୍ଥିତି ଏଭଳି ରହୁଛି ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ଆପଣ ଦୃଶ୍ୟ ଦେଖୁଥିଲେ, ଢେଙ୍କାନାଳ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଆଶିଷ ଦେଖାଉଥିଲେ, ସେଠି ମଧ୍ୟ ଯେ କରୋନା ଏସବୁକୁ ଠିକ୍ ଭାବରେ ଅନୁପାଳନ କରାଯାଉନଥିବା ଦୃଶ୍ୟ ଦେଖାଉଥିଲା। କାହା ମୁହଁରେ ମାସ୍କ ନଥିଲା ବା ସାମାଜିକ ଦୂରତ୍ୱ ତ ଲୋକ ଭୁଲି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ ଆଶିଷ। ନକଲି ଔଷଧ କେଳେଙ୍କରି ମାମଲାରେ ନୂଆ ଟ୍ୱିଷ୍ଟ। ଶିବ ଜେନା କେବଳ ଅସାଧୁ ଡାକ୍ତର ହାତ କରି ନକଲି ଔଷଧ କାରବାର କରୁନଥିଲା, ବରଂ ବେଆଇନ ଅର୍ଥ କାରବାର ଧନ୍ଦା ମଧ୍ୟ କରୁଥିଲା। ଏସ୍ଟିଏଫ୍ ତଦନ୍ତ ବେଳେ ଏହା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାର ଔଷଧ ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଅଗ୍ରିମ ଆକାରରେ ନେଉଥିଲା ଟଙ୍କା, ନିଜ ବ୍ୟବସାୟରେ ଅଂଶୀଦାର କରିବାକୁ କହି ଯାଜପୁର, କଟକ, ଝାରସୁଗୁଡ଼ା, ଭୁବନେଶ୍ୱର ଭଳି ବିଭିନ୍ନ ଜିଲ୍ଲାର ବଡ଼ ବଡ଼ ଔଷଧ ବ୍ୟବସାୟୀଙ୍କଠାରୁ 20-40 ଲକ୍ଷ ଟଙ୍କା ପ୍ରାୟ 3 କୋଟି ହାତେଇଥିବା ଜଣାପଡ଼ିଛି। ଯେ ସବୁ ଟଙ୍କା ଔଷଧ କାରବାର ଲାଗିଥିବା କୁହାଯାଉଥିଲେ ମଧ୍ୟ କେତେ ଟଙ୍କା କେଉଁ କେଉଁ କମ୍ପାନୀକୁ ଦିଆଯାଇଛି ସେ ନେଇ ଆରମ୍ଭ ହୋଇଛି ଛାନ୍ଭିନ୍। ବେଆଇନ ଅର୍ଥ କାରବାର ସାମ୍ନାକୁ ଆସିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବାକୁ ଯାଉଥିବା ସୂଚନା ମିଳିଛି। ସେପଟେ ନକଲି ଔଷଧ କାରବାର ସନ୍ଦେହରେ ମେଡିସିନ୍ ବିକ୍ରେତା ସଂଘ ଯେଉଁ 150 କମ୍ପାନୀକୁ ଆନାଲିଟିକାଲ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ନୋଟିସ୍ କରିଥିଲା, ସେମାନଙ୍କ ମଧ୍ୟରୁ ମାତ୍ର 8 କମ୍ପାନୀକୁ ବାଦ ଦେଲେ ଆଉ କେହି ଦସ୍ତାବିଜ ଦାଖଲ କରିନାହାନ୍ତି। ଫଳରେ 150 କମ୍ପାନୀଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ନକଲି ଥିବା ସନ୍ଦେହ କରାଯାଉଛି। ତେଣୁ ଆଜି କଟକ ଜିଲ୍ଲା ଦୋରାଦୋଜ ନିକୋଟରେ ଶିବ ଜେନା, ତା ପତ୍ନୀ ଶୁଭଲକ୍ଷ୍ମୀ ସହିତ ଅନ୍ୟ 2 ଜଣ କର୍ମଚାରୀଙ୍କ ଜାମିନ ଆବେଦନ ଶୁଣାଣି ହେବ ଏବଂ ଏସ୍ଟିଏଫ୍ ମଧ୍ୟ କୋର୍ଟରେ କେସ୍ ଡାଏରି ଦାଖଲ କରିପାରେ। ଏବଂ ପାଖାପାଖି ଆମେ  150 ଖଣ୍ଡେ କମ୍ପାନୀକୁ ସର୍ଟଲିଷ୍ଟ କରିକିରି ତାଙ୍କୁ ସବୁ କାଗଜପତ୍ର ଅବିକା ମାଗୁଛୁ ଫର୍ ଭେରିଫିକେସନ୍। ଯିଏ ଦରକାରୀ କାଗଜପତ୍ର ଯେମିତି ମାନୁଫ୍ୟାକ୍ଚର ଲାଇସେନ୍ସ କପି ହେଉ ବା GMP ସାର୍ଟିଫିକେଟ୍ ହେଉ, କନ୍ସର୍ଣ୍ଣ ଷ୍ଟେଟ୍ର ଡ୍ରଗ୍ ଲାଇସେନ୍ସର ପର୍ଟିକୁଲାର ବ୍ରାଣ୍ଡର ମାନୁଫ୍ୟାକ୍ଚରିଂ ଲାଇସେନ୍ସ ହେଉ, ପ୍ରଡକ୍ଟର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ହେଉ, ଯେଉଁ ପ୍ରଡକ୍ଟର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଆଣିକି ଆମକୁ ନ ଦେଇପାରିବ ସେ କମ୍ପାନୀ ଓଡ଼ିଶାରେ ବିକ୍ରି ଆମେ ବନ୍ଦ କରିଦେବୁ। ମାନେ ଏ କାମିଲେ କଳା କାରବାର ବା ଏ ଯେଉଁ ବ୍ଲାକ୍ ମାର୍କେଟିଂ କହିପାରିବା, ସ୍ପୋରିୟସ୍ ଡ୍ରଗ୍ର ଯେଉଁ କାରବାରରେ ଯେଉଁମାନେ ଲିପ୍ତ ସେମାନଙ୍କ ଏଗେନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାବଧାନ ଅଛି Act 27 ଅନୁସାରେ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ, ସେଥିରେ 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା, 5 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ। ତା ସହିତ ଯଦି କୋର୍ଟ ଫିଲ୍ କରିବେ ଏମାନେ ଏଇ ଯେଉଁ ମହାମାରୀ ସମୟରେ ଯେଉଁ ପ୍ରକାର ଅସାଧୁ ବେପାର କରିଛନ୍ତି ସେଥିପାଇଁ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମଧ୍ୟ କରାଯାଇପାରିବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନବେଶ, ଦେଖିବା ଗୋଟେ ପରେ ଗୋଟେ ଗୁମର ଖୋଲିବାର ଲାଗିଛି, ଆଜି କୋର୍ଟରେ ଶୁଣାଣି ଅଛି, ଆପଣ କେମିତି ଦେଖୁଛନ୍ତି ଏସବୁ ଜିନିଷ କେମିତି ଦେଖୁଛନ୍ତି ବା ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି? ଦେଖନ୍ତୁ, ଆମେ ଆଜି ଯେତେବେଳେ କୋର୍ଟରେ ଶୁଣାଣି ହେବ ଜାମିନ ଆବେଦନ 6-4 ଜଣ ଅଭିଯୁକ୍ତମାନଙ୍କର, ଏହି ସମୟରେ କୋର୍ଟଙ୍କ ପୂର୍ବର ନିର୍ଦ୍ଦେଶ ମୁତାବକ କେସ୍ ଡାଏରୀ ଦାଖଲ କରିବ ଏସ୍ଟିଏଫ୍। ତେଣୁ ଏଇ ଯେଉଁ କେସ୍ ଡାଏରୀ ଦାଖଲ ହେବ ଅପ୍ ଟୁ ଡେଟ୍ କେସ୍ ଡାଏରୀ ଦାଖଲ ହେବ, ଏବଂ ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ ବା କ୍ରାଇମବ୍ରାଞ୍ଚ ଏ ଘଟଣାରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆଣିପାରିଛି ଏବଂ ଏଇ ତଦନ୍ତ ବା ଇନ୍ଭେଷ୍ଟିଗେସନ୍ କେତେ ବାଟ ଯାଇଛି ତାର ଗୋଟେ କହିବା ଯେ ପୂର୍ଣ୍ଣାଙ୍ଗ ବିବରଣୀ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଇଥିରୁ ହିଁ ସ୍ପଷ୍ଟ ହୋଇଯିବ ବାସ୍ତବିକ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ କ'ଣ ପାଇଛି ତାହା ସେ କୋର୍ଟକୁ ଜଣାଇବ। କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚର ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ଆସିନଥିଲା, କେବଳ ଗୋଟିଏ ଥର ତତ୍କାଳୀନ କ୍ରାଇମବ୍ରାଞ୍ଚ ADG ଯଶବନ୍ତ ଜେଠୁଆ ପ୍ରତିକ୍ରିୟା ରଖିଥିଲେ ଏବଂ ଆଉ ଗୋଟେ ଥର DGP ରଖିଛନ୍ତି, ତାପରେ କୌଣସି ପ୍ରକାର ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିନି। ବାସ୍ତବିକ ତଦନ୍ତ କେତେ ବାଟ ଗଲା ଏବଂ ଆଉ କ'ଣ ଦିଗକୁ କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିବାକୁ ଯାଉଛି ବା ନାହିଁ, କିନ୍ତୁ ଆଜି ତାହା ଜଣାପଡ଼ିବ। ଅପରପକ୍ଷେ ଜାମିନ ଆବେଦନର ଶୁଣାଣି ଅନୁମାନ କରାଯାଉଛି ଆଜି ମଧ୍ୟାହ୍ନ ପୂର୍ବରୁ ହେବ ଏବଂ ତାପରେ ମଧ୍ୟାହ୍ନ ପରେ ଜଣାପଡ଼ିବ ବାସ୍ତବିକ ଜାମିନ ଆବେଦନ ଫଳାଫଳ କ'ଣ ହେଉଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଧୀରେ ଧୀରେ ଶିବ ଜେନା ଏବଂ ତାର ଯେଉଁ ନକଲି କାରବାରର ରାକେଟ୍ର କ୍ଷୟ ବହୁ ଦୂରକୁ ଯାଇଥିବା ଏବେ ଜଣାପଡ଼ୁଛି, ଯାହାଫଳରେ କି ED ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଆରମ୍ଭ କରିବାକୁ ଯାଉଛି। ଯାହା ଆଲୋଚନା କରୁଥିଲୁ ଆମେ ED ର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ହୁଏତ ଆଜି ED ତାଙ୍କର ମନି ଲଣ୍ଡ୍ରିଂ ବା ବେଆଇନ ଅର୍ଥ କାରବାର ମାମଲାର ତଦନ୍ତ କରିପାରେ। ତେଣୁ ବାକି ରହିଲା ଇନକମ୍ ଟ୍ୟାକ୍ସ ବିଭାଗ କଥା ବା ITB କଥା, ତେବେ ଆୟକର ବିଭାଗ ଏଥିରେ ଇନଭଲ୍ଭ ହେଲାଣି ବା ହେଇନି ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇଛି। କିନ୍ତୁ ଆଜି ଯେତେବେଳେ କୋର୍ଟରେ କେସ୍ ଦାଖଲ କରାଯିବ ହୁଏତ ସେଇଠୁ ଏ ବାବଦରେ କିଛି ସୁରାକ୍ଷା କରିପାରେ।
ନବେ ସବୁଠୁ ବଡ଼ କଥା ଦେଖିବା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଇଡିର ସମ୍ପୃକ୍ତତା ଆପଣ କହୁଥିଲେ ଏବଂ ଏସ୍ଟିଏଫ୍ ଯେତେବେଳେ ବାହାରକୁ ଯାଇଥିଲା ସେଠି ମଧ୍ୟ ଅନେକ ତଥ୍ୟ ପାଇଥିଲା କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ 150 କମ୍ପାନୀକୁ ନୋଟିସ୍ କରାଯାଇଥିଲା ସେମାନେ ତାଙ୍କର ଦସ୍ତାବିଜ ଦେବେ ମାତ୍ର 8 କମ୍ପାନୀ ଦ୍ୱାରା ସଫଳ ହୋଇଛନ୍ତି ଇଏ ଗୋଟେ ଦିଗ ରହୁଛି ଦେଖନ୍ତୁ ଆମେ ସନ୍ଦେହ ରାଜ୍ୟ ବ୍ୟବସାୟୀ ଔଷଧ ବ୍ୟବସାୟୀ ସଂଘର ଏଥିପାଇଁ ହେଲା କାରଣ ଶିବ ଜେନାର କମ୍ପାନୀ ଯୋଉ ଯୋଉ ଗାଇଡ୍ଲାଇନ୍କୁ ଫଲୋ କରିନଥିଲା ବା ଯୋଉ କ୍ରାଇଟେରିଆ ଫୁଲଫିଲ୍ କରିନଥିଲା ସେତେବେଳେ ଅନୁଧ୍ୟାନ କରାଗଲା ବ୍ୟବସାୟ ସଂଘ ପକ୍ଷରୁ 150 କମ୍ପାନୀ ଏମିତି ମିଳିଲେ ଯାହାଙ୍କ ଉପରେ ସନ୍ଦେହ ଘନୀଭୂତ ହେଲା ଏବଂ ଯାହାଫଳରେ ଯେତେବେଳେ ଆନାଲିଟିକାଲ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ମଗାଯାଇଛି ଗୋଟିଏ ସପ୍ତାହରେ ମଗାଗଲାଣି ସଂଘ ପୂର୍ବରୁ କହିଥିଲା 3-4 ଦିନ ଭିତରେ ମିଳିଯିବ କିନ୍ତୁ ଗୋଟିଏ ସପ୍ତାହ ପରେ ମାତ୍ର 8 କମ୍ପାନୀ ସେମାନଙ୍କର ଆନାଲିଟିକାଲ ସାର୍ଟିଫିକେଟ୍ ଦାଖଲ କରିଛନ୍ତି କିନ୍ତୁ ଅନୁମାନ କରାଯାଉଛି ମାକ୍ସିମମ୍ ଯୋଉ 150 କମ୍ପାନୀ ଭିତରୁ ମାକ୍ସିମମ୍ କମ୍ପାନୀ ବର୍ତ୍ତମାନ ସେମାନେ ହୁଏତ ଡୁପ୍ଲିକେଟ୍ ଥାଇପାରନ୍ତି ବା ନକଲି ଥାଇପାରନ୍ତି କାରଣ ଓଡ଼ିଶାରେ 1000-1200 କମ୍ପାନୀ ନିଜର କାରବାର କରୁଛନ୍ତି ଏବଂ ସେଥିମଧ୍ୟରୁ ଯୋଉ 150 କମ୍ପାନୀ ଫେକ୍ ବାହାରୁଛନ୍ତି ଖବର ନଜର ରଖିଥାନ୍ତୁ ଯାହା ସୂଚନା ମିଳୁଥିଲା ଯେ ଶିବ ଅନ୍ୟମାନଙ୍କ ଯୋଉ ଅଭିଯୁକ୍ତ ଗିରଫ ତାଙ୍କର ଜାମିନ ଆବେଦନ ଉପରେ ଆଜି କୋର୍ଟରେ ନିଷ୍ପତ୍ତି ନିଆଯାଇପାରେ କିନ୍ତୁ ସବୁଠୁ ବଡ଼ କଥା ରହୁଛି ଅର୍ଥ କାରବାରକୁ ନେଇ ମଧ୍ୟ ଇଡି ତଦନ୍ତ କରିପାରେ ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ରାସ୍ତାକାମ ଚାଲିଥିବା ବେଳେ ଅଘଟଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ହସିଗୁଡ଼ାରେ ମାଟି ଅତଡ଼ା ଖସି 2 ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି ମୃତ 2 ମହିଳା ଶ୍ରମିକ ହେଲେ ଯମୁନା ନାୟକ ବର୍ଷା ନାୟକ 3 ଜଣ ଶ୍ରମିକ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ରବିବାର ଅପରାହ୍ନରେ ରାସ୍ତା କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସି ପଡ଼ିଥିଲା ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଶ୍ରମିକମାନଙ୍କୁ ମାଟି ତଳୁ ଉଦ୍ଧାର କରିଥିଲା ଜେସିବି ସହିତ ମାଟି କରାଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା ତପ୍ତପାଣି ନାଳ ଉପରେ ଗୋଟେ ଚେକ୍ଡ୍ୟାମ୍ର କାମ ଚାଲିଥିଲା ମାଇନୋର ଇରିଗେସନ୍ ତରଫରୁ ଆମର ଖାସିଗୁଡ଼ା ଗ୍ରାମ ପଞ୍ଚାୟତର 5 ମହିଳାମାନେ ସେଠି କାମ କରିଥିଲେ ହଠାତ୍ ଗୋଟେ ୱାଲ୍ କଲାପ୍ସ ହେଇକି ତାଙ୍କ ଉପରେ ପଡ଼ିଗଲା ଇମିଡ଼ିଏଟ୍ଲି ଫାୟାର୍ ଟିମ୍ ସେଠି ଯାଇକରି ତାଙ୍କୁ ରେସ୍କ୍ୟୁ କରିଥିଲେ ଆଉ ତିନ ଲୋକ ବଞ୍ଚିଗଲେ ସେ ଏବେ ଦିଗପହଣ୍ଡି CHରେ ଅଛନ୍ତି ତାଙ୍କୁ ବଡ଼ ମେଡ଼ିକାଲକୁ ସିଫ୍ଟ କରାଯିବ 2 ଜଣ ମୃତ୍ୟୁ ହେଉଛନ୍ତି ସମସ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇମିଡ଼ିଏଟ୍ ସହାୟତା ଦିଆଯିବ ସାଇଡ଼୍ ଗାର୍ଡ଼ କରିବା ପାଇଁ ମାନେ ଖୋଳାଖୋଳି କରୁଥିଲେ ସେଇଟା ଧସି ଫସି ମାଟି ଧସିଗଲା ମାଟି ଧସିଯିବା ଫଳରେ 5 ଜଣ ସେଠି କାମ କରୁଥିଲେ 5 ଜଣରୁ 2 ଜଣ ସେଠି ସ୍ପଟ୍ ଡେଥ୍ ହୋଇଗଲେ ଆଉ 3 ଜଣ ଟୋଟାଲ 5 ଜଣ ମେଡ଼ିକାଲ ଦିଗପହଣ୍ଡି ମେଡ଼ିକାଲ ଆମେ ଆଣିଆସୁ ଦିଗପହଣ୍ଡିରେ ବର୍ତ୍ତମାନ ଡିକ୍ଲେୟାର କଲା 2 ଜଣ ଡେଥ୍ ଡିକ୍ଲେୟାର କରାଗଲା 5 ଜଣଙ୍କ ଅବସ୍ଥା ବର୍ତ୍ତମାନ ଭଲ ଟିକେ ଭଲ ଅଛି ଏବଂ ଅକ୍ସିଜେନ୍ ଦରକାର ଦେୟାର ଅଣ୍ଡର ଟ୍ରିଟମେଣ୍ଟ ହଁ ସେଟା ନିଶ୍ଚିତ ତଦନ୍ତ ସାପେକ୍ଷ ଆମେ ତଦନ୍ତ ଆସିବେ ପୁରା କମ୍ପ୍ଲିଟ୍ ହେବାକୁ ପଡ଼ିଥିଲା କିନ୍ତୁ ଭୁଲ ବ୍ୟସ୍ତ ଏମିତି ହେଇଯାଇଛି କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସରକାର ଥ୍ରୁ ହଉ କି କଣ୍ଟ୍ରାକ୍ଟର ହଉ ଯେ ବି ତାଙ୍କ ପରିବାରକୁ ସାହାଯ୍ୟ ମିଳୁ ପ୍ରାୟ 15-20 ଫୁଟ ତଳକୁ ଥିଲେ ମାଟି ଅତଡ଼ା ଜେସିବି ଖୋଲୁଥିଲେ ଏମାନେ ସାଇଜ୍ କରୁଥିଲେ ସାଇଜ୍ କଲା ପରେ ୱାଲ୍ ହେବା କଥା କିନ୍ତୁ ହଠାତ୍ ମାଡ଼ି ବସିଲା ଆଉ କୌଣସି କାରଣବଶତଃ ଯାହାଫଳରେ ସେଇଟା ପାଖାପାଖି 25-30 ଫୁଟ ତଳେ ସେ ଲୋକମାନେ ଟ୍ରାପ୍ ହେଇକି ଥିଲେ ମାଟି ତଳେ ଆମେ ଆସ୍ତେ ଆସ୍ତେ ସେ କାମ କରିବା ଆରମ୍ଭ କଲୁ ତାପରେ ସେଠିକାର କଣ୍ଟ୍ରାକ୍ଟର ଯିଏ ଥିଲେ ସେ ଆମକୁ ଜେସିବି ପ୍ରୋଭାଇଡ୍ କରିଥିଲେ ଯାହାଫଳରେ କି ଆମକୁ ଟିକେ ଆଉ ସୁବିଧା ହେଇଥିଲା ଏବଂ ଆମର ସାନ ଖମିଣ୍ଡର ସମସ୍ତ କର୍ମଚାରୀମାନେ ବହୁତ କଷ୍ଟସାଧ୍ୟ କାର୍ଯ୍ୟ କରି ସେମାନଙ୍କୁ ରେସ୍କ୍ୟୁ କରିଥିଲେ ମାନେ ଗୋଟେ ବଡି ତଳେ ଆଉ ଅନ୍ୟ ଏକ ବଡି ଏଇ ଟାଇପ୍ର ଟ୍ରାପ୍ ହେଇ ରହିଯାଇଥିଲା ଯେହେତୁ ସେମାନେ ଏକତ୍ରିତ ହୋଇ କାମ କାର୍ଯ୍ୟ କରୁଥିଲେ ସେହି ସମୟରେ ମାଟି ଅତଡ଼ା ଖସିବା ଦ୍ୱାରା ତାଙ୍କ ଉପରେ ଧସେଇ ପଡ଼ିଯାଇଥିଲା ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ପ୍ରେମଚନ୍ଦ୍ର ଚୌଧୁରୀ ହେଲେ WDC CEO ଆଇଏଏସ୍ ଅନୁପ ଶାହା ହେଲେ OSEPA ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଏଥିସହ ମୋ ସ୍କୁଲ ଅଭିଯାନ ସଦସ୍ୟ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ସେହିପରି ମନୀଷା ବନାର୍ଜୀ ବରଗଡ଼ ଜିଲ୍ଲାପାଳ ହୋଇଛନ୍ତି ମାଲକାନଗିରି ଜିଲ୍ଲାପାଳ ଥିବା ଇଦୁଲା ବିଜୟଙ୍କୁ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି ତାଙ୍କ ସ୍ଥାନରେ ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି ଲଘୁ ଖଣିଜ ପଦାର୍ଥ ଲିଷ୍ଟକୁ ନେଇ ସେ ବିବାଦରେ ଥିଲେ ଗଜପତି ଜିଲ୍ଲାପାଳ ଭାବେ ଲିଙ୍ଗରାଜ ପଣ୍ଡାଙ୍କୁ ନିଯୁକ୍ତି କରାଯାଇଛି ଆବୋଲି ସୁନୀଲ ନରୱଣେଙ୍କୁ ସୋନପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି ସେହିପରି ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଇପିକଲ ଏମ୍ଡି ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ ବିଜେପି ବି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଲାଗି ପଡ଼ିଛି ଦଳ ଆଜି ବସୁଛି ରାଜ୍ୟ କାର୍ଯ୍ୟକାରିଣୀ ଭର୍ଚୁଆଲ ମୋଡ଼ ହେବାକୁ ଥିବା ଏହି ବୈଠକରେ ଚିଠା ପ୍ରସ୍ତାବ ଆଗତ ହେବ ଦଳର ଆଗାମୀ ରଣନୀତି ନେଇ ବିସ୍ତାର ଭାବେ ଆଲୋଚନା କରାଯିବ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ରଣନୀତି ଉପରେ ବି ଆଲୋଚନା କରାଯିବ ବୈଠକରେ ରାଜ୍ୟ ପ୍ରଭାରୀ ଡିପୁରେନ୍ଦ୍ର ସୋରେନ୍ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି 2 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତାପ ଷଡ଼ଙ୍ଗୀ ଦଳର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା ଯୋଗଦେବେ
ଡ୍ରାଗନ ଲଗାତାର ଚାଲବାଜି ଭିତରେ ଚୀନକୁ ଲାଗିଥିବା ଏଲ୍ସି ନିକଟରେ ଭାରତୀୟ ସେନାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତିନିଦିନ ଲେହ ଲଦାଖ ଗସ୍ତରେ ଯାଇଛନ୍ତି ମନ୍ତ୍ରୀ ରାଜନାଥ ସିଂ, ପ୍ରଥମେ ସେନାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି, ଏଥିସହ ଡେଭଲପମେଣ୍ଟ କାଉନ୍ସିଲର ବହୁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ପୂର୍ବତନ ସୈନିକଙ୍କୁ ମଧ୍ୟ ଭେଟିଛନ୍ତି। ଏହି ସମୟରେ ପୂର୍ବତନ ସୈନିକମାନେ ଭାରତ ମାତା କି ଜୟରେ ନାରା ଦେଇଥିଲେ। ଲେହ ପରେ ଲଦାଖ ଗସ୍ତରେ ଯାଇଥିଲେ ରାଜନାଥ ସିଂ, ସେଠାରେ ସୀମାରେ ଚୀନ ସେନାର ଉପସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିବେ। ଆମର ଏଇଟା ସକାଳେ ଠୁକୁଛୁ, ନମସ୍କାର।